कहते तू कहया हाँ मंकी को देख ଦୟାକରି ଧ୍ୟାନ ଦିଅନ୍ତୁ ବନ୍ଦିତା ମହାରଣା ଶୁଣିପାରୁଛନ୍ତି ଯଦି ବନ୍ଦିତା ମହାରଣା କଣ୍ଟ୍ରୋଲ ରୁମ୍ ପାଖକୁ ଆସନ୍ତୁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ବନ୍ଦିତା ମହାରଣା ମାଲୋ ତ କହୁଛି ତ ସ୍ୱାମୀ ବନ୍ଦିତା ମହାରଣା ଆପଣଙ୍କ ସ୍ୱାମୀ କଣ୍ଟ୍ରୋଲ ରୁମ୍ରେ ଆପଣଙ୍କୁ ଅପେକ୍ଷା କରିଛନ୍ତି ପ୍ରାକ୍ଟିସ୍ କଲେ ନା ମୋର ଅଭ୍ୟାସ ହେଇଯିବ ସନ୍ଧ୍ୟା ଭାଇଙ୍କଠାରୁ କିଛି ନୂଆ ଶିଖିଲା ନା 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 ମୁଁ ଶିଖିଲି ଭାଇ କେମିତି କହୁଛନ୍ତି ମୁଁ ଶିଖିଲି ଧୀରେ